ବାଉଁଶପୁର ପ୍ରାଥମିକ ବିଦ୍ୟାଳୟ ଦ୍ୱିତୀୟ ଶ୍ରେଣୀ ପାଠ 2 କହିଲ ଦେଖି। କିଚିରି ମିଚିରି ଶବଦ କରେ ଘରେ ଘରେ ନୀଡ଼ ରଚନା କରେ। କହିକି ପାରିବ ତା ନାମ ପିଲେ କିଚିରି ମିଚିରି ଶବ୍ଦ କିଏ କରେ? ଘର ଚଟିଆ। ଘର ଜଗୁଥାଏ ଦୁଆରେ ବସି ସେଥିଲେ ଘରେ କେ ପାରେ ନା ପଶି। ଅଜଣା ଲୋକଙ୍କୁ ଦେଖଇ ଯେବେ ତୋଡ଼ି ନିଏ କିଏ କୁହ ତ ଏବେ। କିଏ ଅଜଣା ଲୋକଙ୍କୁ ଦେଖି ଘରୁ ତଡ଼ି ଦିଏ? କୁକୁର। କୁକୁରର କେତୋଟି ଗୋଡ଼ ଅଛି ଗୁଣ? କା କା କରି ସିଏ ରାବଇ ଭିତରୁ ଆମକୁ ଦିଏ ଉଠାଇ। କିଏ ସେ କହିବ ତା ନାମ ଭାଇ। କା କା କରି କିଏ ରାବ ଦିଏ? କାଉ। କାଉ ପରି ଆଉ ଗୋଟେ ପକ୍ଷୀର ନାଁ କହିଲ ଦେଖି। କୋଇଲି।